ଡେମୋନଷ୍ଟ୍ରେସନ ମୋ କିଟ୍ସାଇଜ୍ କରିବାର ଏହା ଉଦ୍ଦେଶ୍ୟ ଥାଏ। ଆପଣ ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଯେଉଁ ସମୟରେ ବନ୍ୟା ହୁଏ କିମ୍ବା ବାତ୍ୟା ହୁଏ ଏହିସବୁ ସବୁ ସମସ୍ୟା ସୃଷ୍ଟି ହୁଏ। ଏହିସବୁ ସମସ୍ୟା ସୃଷ୍ଟି ହେଲେ କିପରି ପ୍ରକାର NDRF ଟିମ୍ ଆପଣଙ୍କୁ ସାହାଯ୍ୟ କରେ, ତା ସହିତ ଆପଣ କିପରି ଟିମ୍ ଆସୁଥିବା ଟିମ୍କୁ ବାହାରୁ ଆସୁଥିବା ଟିମ୍କୁ ଆପଣ କୋପରେଟ୍ କରିବେ ଡେମୋନଷ୍ଟ୍ରେସନ କରିବାର ସେଇଟା ଆମର ଉଦ୍ଦେଶ୍ୟ ଥାଏ। କାହିଁକିନା ଯେଉଁ ଟିମ୍ ବାହାରୁ ଆସିଥାଏ ସେ ଆପଣଙ୍କ ଏରିଆ ବିଷୟରେ ସେ ବିଲକୁଲ ଅନ୍ନୋନ୍ ଥାଏ, ତ ଆପଣ ରାସ୍ତା ଦେଖେଇବା କାମ ପାଣିରେ ଆପଣଙ୍କର ହିଁ ଥାଏ। ତ ଡେମୋନଷ୍ଟ୍ରେସନର ମୁଖ୍ୟ ଉଦ୍ଦେଶ୍ୟ ଏହା ଥାଏ କି ଗୋଟେ କମ୍ବାଇନ୍ ମକ୍ ଏକ୍ସରସାଇଜ୍ ଥାଏ, ଯେଉଁ ଆମର ଓଡ୍ରା ଫାୟାର ଏଜେନ୍ସି ଦ୍ୱାରା ମିକ୍ସ କରାଯାଏ, ଯାହାଦ୍ୱାରା ଆମର କିପରି ପ୍ରକାର କମ୍ବାଇନ୍ ଅପରେସନ୍ କରାଯାଏ ତାର ଏହା ଗୋଟେ ଡେମୋନଷ୍ଟ୍ରେସନ। ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କ ଧ୍ୟାନ ମୋର ରାଇଟ୍ ସାଇଡ୍କୁ ଡାହାଣ ପଟକୁ ନେଇଯାଉଛି, ଯେଉଁଠି ବୋଟ୍ଟି ପଲଟି ଯାଇଥିଲା ସୁରକ୍ଷିତ ଭାବେ ଜଣକୁ ଉଦ୍ଧାର କରାଗଲା, ଯିଏ କିଛି ମାତ୍ରାରେ ପହଁରା ଜାଣିଥିଲେ କିନ୍ତୁ ତାଙ୍କର ଏତେ ସାହସ ନଥିଲା ସେ ଆଗକୁ ଆସିପାରିବେ, ଯାହାଦ୍ୱାରା ସେ ପାଣିରେ ଅଧିକ ସମୟ ସର୍ଭାଇଭ୍ କରିପାରିବେ ନାହିଁ। ଆର ଗୋଟେ ରହିଲା ଭୁଲି ଯାଇନାହାନ୍ତି ତ ସେ ଧରିଥିବ ଆପଣମାନେ ଦେଖିପାରୁଥିବେ ଯେଉଁ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ସେ କିଛି ସୂଚନା ଦେଲେ ଯେ ତାଙ୍କ ସହିତ ଆଉ ଜଣେ ଥିଲେ ଯିଏକି ସେଠି ମିଳୁନାହାନ୍ତି, କେଉଁଠି ବୁଡ଼ି ଯାଇଛନ୍ତି। ତ ଆମର ଯେଉଁ ବୋଟ୍ ସେଠି ରାଉଣ୍ଡ ସର୍କିଲ୍ ଲଗେଇ ଜିରୋ ହେଇଗଲେ ସେଠି ଖୋଜିବାକୁ ଚେଷ୍ଟା କରୁଛି। ଟିମ୍ କମାଣ୍ଡର ଇନ୍ଷ୍ଟ୍ରକ୍ସନ୍ରେ ଡିପ୍ ଡାଇଭର୍ ଆମର ଯେଉଁ ଡିପ୍ ଡାଇଭର୍ ଟିମ୍ ରହେ କୌଣସି ବ୍ୟକ୍ତି ବୁଡ଼ି ରହିଥିଲେ ତାକୁ କିପରି ଉଦ୍ଧାର କରାଯାଏ, ଟିମ୍ କମାଣ୍ଡର ଇନ୍ଷ୍ଟ୍ରକ୍ସନ୍ରେ ଏବେ ଡିପ୍ ଡାଇଭର୍ ଯିବ ଯେ ବୁଡ଼ି ରହିଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରିବେ ସେ ଡିପ୍ ଡାଇଭର୍ ସେହି ହିସାବରେ ଟ୍ରେନିଂ ହେଇଥାନ୍ତି। ବହୁତ କଠିନ ପରିସ୍ଥିତିରେ କୌଣସି ପ୍ରକାର ଜଳରେ ସେମାନେ ଅକ୍ସିଜେନ୍ ସିଲିଣ୍ଡର ସହିତ ଅଧିକରୁ ଅଧିକ ଗଭୀରକୁ ଯାଇକି ସେମାନେ ସର୍ଚ୍ଚ କରନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ବ୍ୟକ୍ତି ବୁଡ଼ି ଯାଇଥିଲେ ଯାହାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା ସେ କିଛି ମେସେଜ ଦେଉଛନ୍ତି, ସୂଚନା ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି ଯେ ତାଙ୍କର ଆଉ ଜଣେ ଭାଇ ତାଙ୍କ ସହିତ ବୋଟ୍ରେ ଥିଲେ କିନ୍ତୁ ସେ ମିଳୁନାହାନ୍ତି, କେଉଁଠି ବୁଡ଼ି ଯାଇଛନ୍ତି। ସେହି ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ସର୍ଚ୍ଚ କରିବା ପାଇଁ ଆମ ଟିମ୍ ଡ୍ରାଇଭର୍ ଟିମ୍ ବୋଟ୍ ନେଇକି ଯାଉଛି। ଗୋଟେ ରେସ୍କ୍ୟୁର ପାଇଁ ବହୁତ ଟଫ୍ କାମ ଥାଏ କାହିଁକି ନା ଅନ୍ନୋନ୍ ୱାଟରରେ ପାଣିର ଡେପ୍ଥ ସେ ଜାଣିନଥାଏ, 40 ଫୁଟ 50 ଫୁଟ 100 ଫୁଟ ସେ ଡେପ୍ଥରେ ଯାଇକିରି ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ସର୍ଚ୍ଚ କରେ। ଆପଣ ଦେଖୁଛନ୍ତି ବୁଡ଼ି ଯାଇଥିବା ବ୍ୟକ୍ତିକୁ ଏହି ପ୍ରକାର ସର୍କିଲ୍ରେ ରାଉଣ୍ଡ ରାଉଣ୍ଡ ହୋଲେଇଲେ ବୋଟ୍ର ଯେଉଁ ପ୍ରୋପେଲର୍ର ସ୍ପିଡ୍ ଥାଏ ତଳେ ବୁଡ଼ି ଯାଇଥିବା ବ୍ୟକ୍ତି ପାଣିର ଉପରକୁ ଆସିଯାଏ, ସେମାନେ ପ୍ରଥମେ ଚେଷ୍ଟା କରୁଛନ୍ତି ଯଦି ବୋଟ୍ର ଲହରରେ ଯଦି ସେ ବୁଡ଼ି ଯାଇଥିବା ବ୍ୟକ୍ତି ଉପରକୁ ଆସିପାରିବ ସେମାନେ ସେହି ଚେଷ୍ଟାରେ ବୁଡ଼ି ଯାଇଥିବା ଏରିଆରେ ବୋଟ୍କୁ ରାଉଣ୍ଡ ସର୍କିଲ୍ ଲଗାଉଛନ୍ତି। ସରକାରୀ ଉତ୍ସାହିତ କରିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଠାରେ ଉପସ୍ଥିତ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ବହୁମୂଲ୍ୟ ସମୟ ଦେଇକି ଡେମୋନଷ୍ଟ୍ରେସନକୁ କଭର୍ କରୁଛନ୍ତି, ଆମେ
ପିତର ଥିଲି ସାଥି ଆପଣମାନେ ଦେଖିପାରୁଛନ୍ତି ବୋଟ୍ରେ ସର୍ଚ୍ଚ ଦ୍ୱାରା ବୁଡ଼ିଯାଇଥିବା ବ୍ୟକ୍ତି ନ ମିଳିବାରୁ ଟିମ୍ କମାଣ୍ଡର ଟିମ୍ ଡ୍ରାଇଭରକୁ ପାଣିରେ ଉତାରିବା ପାଇଁ ଟିମ୍ କମାଣ୍ଡରକୁ ପରମିସନ ମାଗିଲା। ଟିମ୍ କମାଣ୍ଡରଙ୍କ ପରମିସନ କ୍ରମେ ବର୍ତ୍ତମାନ ଟିମ୍ ଡ୍ରାଇଭର ପାଣିକୁ ଓହ୍ଲାଇବ ବୁଡ଼ିଯାଇଥିବା ବ୍ୟକ୍ତିଙ୍କୁ ସର୍ଚ୍ଚ କରିବା ପାଇଁ। ଆପଣ ଦେଖିପାରୁଥିବେ ବୁଡ଼ି ଯାଇଥିବା ବ୍ୟକ୍ତିଟି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
କିନ୍ତୁ ଟିମ୍ ଦ୍ୱାରା ମିଳିଥିବା ମେସେଜ୍ ଅନୁସାରେ ସେ ଅନ୍କନସିୟସ୍ ଅଛି କି ସିରିୟସ୍ ଅଛି, ଯାହାଦ୍ୱାରା ତାଙ୍କୁ ହାୟର କେୟାର ପାଇଁ ଆଗକୁ ପଠାଯିବ। ଆମର ମେଡିକାଲ ଟିମ୍ ରେଡି ଅଛି, ଏନ୍ଡିଆର୍ଏଫ୍ ଟିମ୍ ଓ ଲୋକାଲ ପ୍ରଶାସନ ମଧ୍ୟରେ କମ୍ୟୁନିକେସନ ସିଷ୍ଟମ ଏତେ ଭଲ ଥାଏ, କମ୍ୟୁନିକେସନ ଦ୍ୱାରା ଆମ୍ବୁଲାନ୍ସକୁ ବି ଆଗରୁ ରେଡି କରାଯାଇଛି। ଆମର ମେଡିକାଲ ଟିମ୍ ଦ୍ୱାରା ଯେ ଏମ୍ଏଫ୍ଆର୍ ଟିମ୍ ଦ୍ୱାରା ତାଙ୍କୁ କିଛି ଫାର୍ଷ୍ଟ ଏଡ୍ ଦେଇକି ହାୟର କେୟାର ପାଇଁ ନିୟରେଷ୍ଟ ହସ୍ପିଟାଲକୁ ପଠାଯିବ।